आशीर्वाद सप्ताह वर्तमान अनेक अनेक माने आचार्य मानकर कार तिरोभाव कार माने आविर्भाव होछि तेणु आज आम सप्ताह आचार्य गोस्वामींकर विषय जानवा रघुनाथ दास गोस्वामी आम जो अल्टार पूजा करुचे 6 जन गोस्वामी भीतर रघुनाथ दास गोस्वामी चर्चा करवा पूर्व आम भगवान प्रार्थना करवा एवं आशीर्वाद नहीं कथा आरंभ करवा ज्ञानतिमिरङ्गस्य ज्ञानजन शलाकया चक्षुरुन्मिलितं येन तस्मै श्रीगुरवे नमः नमो विष्णुपदाय कृष्णप्रेष्ठाय भूतले श्रीमते भक्तिवेदान्त स्वामिते नामिने नमस्ते सरस्वती देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे चैतन्य प्रभु नित्यानंद श्री अद्वैत गदाधर शिवसादि गौर भक्तवृंद हरे कृष्ण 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 हरे हरे राम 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 कल्पतरुश्च कृपा सिन्धु भयवच पतितानां पावनेभ्यो वैष्णवेभ्यो नमो हरि वैष्णववृंद की जय श्री प्रभुपाद की जय गुरु महाराज की जय जय कृष्ण जो अल्टार रे 6 गोस्वामी अछंती 6 जन गोस्वामी अछंती तांकर नाम जानवा उचित रूप गोस्वामी सनातन गोस्वामी जीव गोस्वामी रघुनाथ दास गोस्वामी रघुनाथ भट्ट गोस्वामी पाल भट्ट गोस्वामी गोस्वामी अछंती माने कौन करथिले ना वृंदावन धाम रे जो वैष्णव मानकर फिलोसफी वैष्णव मान चैतन्य महाप्रभु जेते अच्छी ये पवित्र पुस्तक वैष्णव मान विषय लिखा कही एवं अनेक अनेक जो मंदिर सब तेणु से माने समस्ते करथिले रूप गोस्वामी सनातन गोस्वामी जीव गोस्वामी ए 6 जन जो हमर थिले गोस्वामी तांको से कहिथिले एवं एमाने मध्य बहुत प्राणपण चेष्टा करके अनेक मंदिर बनई थिले ताहले आज आम जानिबा तांको भितर जने धाम जो थिले रघुनाथ दास गोस्वामी रघुनाथ दास गोस्वामी किए एवं से कौन करथिले विषय आम आज जानिबा से गोटे बहुत बड़ जीवन विषय आम टिके जानिबा रघुनाथ दास गोस्वामी से बाल्य काल विषय पढ़ा जानिबा रघुनाथ दास गोस्वामी जने वैष्णव फैमिली रे जन्म होइथिले रघुनाथ दास गोस्वामी जने वैष्णव फैमिली रे जन्म होइथिले तांकर विलेज नाम थिला चांदपुर एटा होची वेस्ट बंगाल रे से तांकर बापा हला गोवर्धन गोवर्धन मजुमदार गोटे मात्र पुत्र थिले एकमात्र पुत्र थिले आउ तांकर कोन हेतिला ना से जमींदार थिले अनेक माने
ତାଙ୍କର ପାୱାରଫୁଲ ଜମିଦାର ଥିଲେ। ଆଉ ସେ ତାଙ୍କର ଭାଇ ଯେ ଜଣେ ଥିଲେ ତାଙ୍କର ଆଉ ତାଙ୍କର ଦୁଇ ଜଣ ମିଶିକି ସେମାନେ କଣ କରୁଥିଲେ ରାଜାଙ୍କ ପାଇଁ ଟ୍ୟାକ୍ସ କଲେକ୍ସନ କରୁଥିଲେ। ମୁସଲିମ ରାଜା ଥିଲେ ତାଙ୍କ ପାଇଁ ଟ୍ୟାକ୍ସ କଲେକ୍ସନ କରି ଡିଷ୍ଟ୍ରିକ୍ଟର ପୁରା ହେଡ୍ ଥିଲେ ଆଉ ତାଙ୍କ ଟ୍ୟାକ୍ସ କଲେକ୍ସନ କରିକି ସେମାନେ ଦଉଥିଲେ। ତାପରେ ଏଇ ସବୁ କାମ ସେମାନେ କରୁଥିଲେ। ତାପରେ ଯେତେବେଳେ ରଘୁନାଥ ଦାସ ବଡ ହେଲେ ତାପରେ ତାଙ୍କର ଜନ୍ମ ହେଇଥିଲା 1495 ମସିହାରେ। ଏଇ ଯୋଉ 94 ମସିହାରେ ଜନ୍ମ ହେଇଥିଲା ଏବଂ ତାଙ୍କର ବାଲ୍ୟଲୀଳା ଭଲ କଟିଥିଲା। କିନ୍ତୁ ସେ ଟିକେ ଇନଫ୍ଲୁଏନ୍ସ ହେଇଥିଲେ କୃଷ୍ଣ ପ୍ରେମ କୃଷ୍ଣ ଯିଏ ପ୍ରଥମେ ଥିଲେ ତାଙ୍କର ଗୁରୁ ତାଙ୍କର ଯୋଉ ସ୍କୁଲରେ ପଢଉଥିଲେ ତାଙ୍କର ବଳରାମ ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ସେ ତାଙ୍କର ଏଜୁକେସନ ଷ୍ଟାର୍ଟ କରିଥିଲେ ରଘୁନାଥ ଦାସ ମାନେ ବଳରାମ ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ଏବଂ ସେ ତାଙ୍କୁ ଅନେକ ଅନେକ ଫିଲୋସଫି କୃଷ୍ଣଙ୍କର ଷ୍ଟୋରି ଆଉ ଇଏ ଆମର ଚୈତନ୍ୟ ମହାପ୍ରଭୁଙ୍କର ବହୁତ ଷ୍ଟୋରି ସେ ଶୁଣେଇଥିଲେ। ତେଣୁ ଇଏ ଛୁଆ ବେଳୁ ତାଙ୍କୁ ଇନଫ୍ଲୁଏନ୍ସ ହେଇଥିଲା ଯେ ଆଉ ମଝିରେ କଣ ହେଇଥିଲା ସେ ଆମର ହରିଦାସ ଠାକୁରଙ୍କ ବାରେ ମଧ୍ୟ ସେ ଅନେକ କଥା ଶୁଣିଥିଲେ। ଏଇଥିପାଇଁ ସେ ଚୈତନ୍ୟ ମହାପ୍ରଭୁ କଣ କରିଥିଲେ ତାଙ୍କୁ ମାନେ ତାଙ୍କ ବିଷୟରେ ଅନେକ ଷ୍ଟୋରି ଶୁଣିଥିଲେ ଚୈତନ୍ୟ ମହାପ୍ରଭୁଙ୍କର ବିଷୟରେ ତେଣୁ ସେ ଟିକେ ମାନେ ଇନଫ୍ଲୁଏନ୍ସ ହେଇଥିଲା। ତାପରେ ଏଇ ରକମ ହଉ ହଉ ସେ କଣ ଥିଲେ ଘର ଥରେ ମାନେ ସେ ଯେତେବେଳେ ଦେଖିଲେ ଯେ ଚୈତନ୍ୟ ମହାପ୍ରଭୁ ତାଙ୍କର ପାଖ ଅଛି ଶାନ୍ତିପୁର ତାଙ୍କ ନିୟର ବାଇ ଶାନ୍ତିପୁରରେ ତାଙ୍କ ଘର ପାଖରେ ଥରେ ଚୈତନ୍ୟ ମହାପ୍ରଭୁ ଆସିଥିଲେ। ତେଣୁ ସେ ଘର ରୁ ଚୈତନ୍ୟ ମହାପ୍ରଭୁଙ୍କ ଷ୍ଟୋରି ଜାଣିଥିଲେ। ତେଣୁ ସେ ଘରୁ କେମିତି ଛାଡି ପଳେଇବେ ଏବଂ ତାଙ୍କର ପିଲା ବେଳୁ ତାଙ୍କର ଇନଫ୍ଲୁଏନ୍ସ ହେଇଥିଲା ଯେ ଚୈତନ୍ୟ ମହାପ୍ରଭୁ କିମ୍ବା ଆମର କୃଷ୍ଣଙ୍କର ଲୀଳା ସବୁ ଶୁଣିକି ସେ ତାଙ୍କ ଭିତରେ ଢଳି ଯାଇଥିଲେ ଏବଂ ସେ ଘର ଛାଡି ପଳାଇଥିଲେ। ସେ ସେତେବେଳେ ପଳେଇଲେ କେମିତି ନା ତାଙ୍କୁ ଦେଖା କରିବା ପାଇଁ ତାଙ୍କର ସେ ଚୈତନ୍ୟ ମାନେ ଚୈତନ୍ୟ ମହାପ୍ରଭୁ ଆସିଥିଲେ ତ ତେଣୁ ତାଙ୍କୁ ଦେଖା କରିବା ପାଇଁ ସେ ଯାଇଥିଲେ। ଆଉ ସିଏ ଯାଇକି କଣ କଲେ ଯେ ରନିଂ ଆୱେ ଫ୍ରମ ହୋମ ମାନେ ସେ କହୁଛନ୍ତି ସେ ଯେତେବେଳେ 15 ବର୍ଷ ବୟସ ଥିଲେ ସେଇ ସମୟରେ ଘର ଛାଡି ପଳେଇଥିଲେ। ଆଉ ସେ ସମୟରେ ମାନେ ସେ ତାଙ୍କର ବାପା ଦେଖିଲେ ଯେ ଇଏ ତ ଏକମାତ୍ର ପୁଅ ଏକମାତ୍ର ପୁଅ ହେଇକି ଯଦି ଘର ଛାଡିବ ଏତେ ସମ୍ପତ୍ତି ବାଡି ଧନ ଧାନ୍ୟ ସବୁ ରହିଛି କିଏ ଉପଭୋଗ କରିବ ତେଣୁ ସେ ତାଙ୍କୁ ବହୁତ ମାନେ ଗାର୍ଡରେ ରଖୁଥିଲେ ଏସ୍କର୍ଟ ରଖୁଥିଲେ। ମାନେ ଯୁଆଡେ ଯିବେ ସବୁ ତାଙ୍କୁ ନେଇକି ଇଏ କରିବେ। ତାଙ୍କ ସାଥିରେ ଯିବେ ଏବଂ ସମସ୍ତଙ୍କ ଗାର୍ଡିଂ କରିବେ। ସେ ରକମ କରି କରି କିନ୍ତୁ ଇଏ କଣ କଲେ ତାଙ୍କ ଘର ଛାଡି ପଳେଇଲେ। ତେଣୁ ସେ ଶୁଣିଲେ ଯେତେବେଳେ ଚୈତନ୍ୟ ମହାପ୍ରଭୁ ଆସିଛନ୍ତି ଯାଇଥିବେ ସେଇଠିକି ତେଣୁ ସେ ତାଙ୍କ ବାପା ମଧ୍ୟ ସେଠି ଗାର୍ଡ ପଠେଇଲେ ତାପରେ ଆସିଲେ ପୁଣି ସେ ଚୈତନ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିକି ପଳେଇ ଆସିଲେ। ଯାଉ ପୁଣି 4 ବର୍ଷ ପରେ ଆଉ ଥରେ 4 ବର୍ଷ ପରେ ତାଙ୍କର ସେଇ ବୃନ୍ଦାବନ ମାନେ ଘର ଛାଡି ପଳେଇଲେ ସେ ପୁଣି ଘର ଛାଡି ପଳେଇଲେ ଆଉ ସିଏ ସେଇ ମାନେ ଗାର୍ଡ ମାନଙ୍କ ଦ୍ଵାରା ଆଉ ଥରେ ଗଲେ ସେଇଠିକି କୋଉଠିକି ନା ଶାନ୍ତିପୁରରେ ଚୈତନ୍ୟ ମହାପ୍ରଭୁ ଆସିଥିଲେ 4 ବର୍ଷ ପରେ ଆଉ ଥରେ ଗଲେ। ଏଇ ରକମ ବାର ବାର ଯିବା ପରେ ତାଙ୍କର ଅନେକ ଚୈତନ୍ୟ ମହାପ୍ରଭୁଙ୍କ ପ୍ରତି ତାଙ୍କର ମାନେ ବଢିଲା ପ୍ରେମ ବଢିଲା। ତାପରେ ଦର୍ଶନ ମାତ୍ରେ ଚୈତନ୍ୟ ମହାପ୍ରଭୁଙ୍କ ଦର୍ଶନ ମାତ୍ରେ ସେକେଣ୍ଡ ଟାଇମରେ ତାଙ୍କର ଆଖି ଛଳ ଛଳ ହେଇଗଲା ଲୁହ ପଡିଲା ତେଣୁ ସେ କହିଲେ ତମେ କିଛି ଚିନ୍ତା କରନି ତମର ସମୟ ଆସିବ ଆଉ ସମୟ ଆସିଲେ ତମେ କୃଷ୍ଣ ତମକୁ ଉଦ୍ଧାର କରିବେ। ଆଉ ତମେ ଯାଅ ଏଥର ଯାଅ ଗୋଟେ ଗୃହସ୍ଥ ହିସାବରେ ମାନେ ଘରେ ରୁହ କାରଣ ଘରେ ଅଶାନ୍ତି କର ନାହିଁ। ଏମିତି କହି ତାଙ୍କୁ ଚୈତନ୍ୟ ମହାପ୍ରଭୁ ତାଙ୍କୁ ପଠେଇଥିଲେ ଘରକୁ
ତାପରେ ସେତେବେଳେ ଯେତେବେଳେ ଘରକୁ ଗଲେ ତାଙ୍କ ବାପା ଦେଖିଲେ ଯେ ଇଏ ତ ମାନେ ବହୁତ ଇଏ ହେଲାଣି, ତେଣୁ ତାଙ୍କର ଗୋଟେ ସୁନ୍ଦରୀ ଯୁବତୀ ସାଙ୍ଗରେ ବିବାହ ମଧ୍ୟ କରିଦେଲେ। ଏହା କଲା ପରେ ସେ କଣ କଲେ, ତଥାପି ସେ ଯୋଉ ଇଏ କରିଥିଲେ ଚକ ଚାକ ଭୌତିକ ଯୋଉ କାମନା ବାସନା ଅନେକ କିଛି, ସେଗୁଡା ସେ ଦୂରେଇ ରହିଲେ। ଖାଇବା ପିଇବା ମଧ୍ୟ ମାନେ ଏତେ ଲେଭିସିଲି କିଛି କଲେ ନାହିଁ, ମାନେ ଲକ୍ଜରିୟସ୍ ଖାନା ମଧ୍ୟ ଖାଇଲେ ନାହିଁ। ଏମିତି ତାଙ୍କର ଲାଇଫଟା ଗଠନ କଲେ। ତାପରେ ସେ କଣ କଲେ, ଏମିତି ଚାଲିଥିଲା। ସେଇ ସମୟରେ ସେମାନେ ତାଙ୍କର ବାପା, ସେ କଣ କରିଥିଲେ, ତାଙ୍କର ବାପା ମାନେ ରଘୁନାଥ ଦାସ ତାଙ୍କର ବାପା ଆଉ ତାଙ୍କର ଅଙ୍କଲ, ତାଙ୍କର ଆଙ୍କେଲ କୁ ସେ ହିରଣ୍ୟ ତାଙ୍କ ନାମ। ହିରଣ୍ୟ ଆଉ ତାଙ୍କ ବାପା ଟ୍ୟାକ୍ସ କଲେକ୍ସନ କରୁଥିଲେ। ହିରଣ୍ୟ ତାଙ୍କ ଆଙ୍କେଲ ଥିଲେ। ସେ ଥରେ କଣ ହେଇଥିଲା, ତାଙ୍କୁ ସେମାନେ ବଞ୍ଚେଇଥିଲେ। କେମିତି ସେ ମାନେ ଇଏ ରଘୁନାଥ ଦାସ ରଘୁନାଥ ଦାସ ଗୋସ୍ୱାମୀ ତାଙ୍କୁ ବଞ୍ଚେଇଥିଲେ କେମିତି ନା, ସେ ଟ୍ୟାକ୍ସ କଲେକ୍ସନ କରିଥିଲେ। ବର୍ଷକୁ କରନ୍ତି 20 ଲକ୍ଷ ମୁଦ୍ରା। 20 ଲକ୍ଷରୁ ସେ ଯେତେ କଲେକ୍ସନ କରନ୍ତି ତାଙ୍କର କିନ୍ତୁ ପ୍ରାପ୍ତ ରହିଛି 15 ଲକ୍ଷ ସେ ନିଜେ ରଖନ୍ତି, ଏବଂ 15 ଲକ୍ଷ ଦେଇ ଦିଅନ୍ତି ଆଉ 5 ଲକ୍ଷ ରଖିଥାନ୍ତି। ସେ କଣ କଲେ, 13 ଲକ୍ଷ ରଖିକି 13 ଲକ୍ଷ ଦେଇଦେଲେ, 13 ଲକ୍ଷ ମୁଦ୍ରା ଦେଇକି ଆଉ ବାକିଟା ତାଙ୍କ ନିଜ ପାଇଁ ରଖିଲେ। କିଏ ନା ତାଙ୍କର ମାନେ ଇଏ ସେଇ ତାଙ୍କର ଆଙ୍କେଲ। ଏମିତି ହେଇ ହେଇ ଯେମିତି ଯେତେବେଳେ ସେଇ ତାଙ୍କର ଯୋଉ ଫାଇନାନ୍ସ ମିନିଷ୍ଟ୍ରି ପାଖକୁ ଗଲା ଏଇ ଖବର ଯେ ଏମିତି ଏମିତି ସେ ପଇସା ଛପେଇଛନ୍ତି, ସେତେବେଳେ ସେ କଣ କଲେ, ଆସିଲେ ଯେ ଫାଇନାନ୍ସ ମିନିଷ୍ଟ୍ରି ତାଙ୍କର ବଡି ଗାର୍ଡ ନେଇକି ଆସିଲେ। ଆଉ ଆସିକି ଆଙ୍କ ଘରେ ପହଞ୍ଚିଲେ, ଇଏ ଆମ ରଘୁନାଥ ଦାସ ଘରେ। ତାଙ୍କ ଦେଖିଲାରୁ ତାଙ୍କର ବାପା କିମ୍ବା ତାଙ୍କର ଇଏ ନଥିଲେ, ତାଙ୍କର ଆଙ୍କେଲ ନଥିଲେ। ସେଇ ସମୟରେ ଇଏ ତ ମାନେ କୃଷ୍ଣ ପ୍ରେମ, କୃଷ୍ଣ ଭକ୍ତି ଏବଂ ଅନେକ କିଛି ଫିଲୋସଫି ଜାଣି ସାରିଥିଲେ ରଘୁନାଥ ଦାସ। ତେଣୁ ସେ କଣ କଲେ, ସେ ତାଙ୍କୁ ବାପାଙ୍କୁ ଖୋଜି ଖୋଜି ଆସିଲେ। ଆଉ ବାପାଙ୍କୁ ନ ପାଇକି ତାଙ୍କୁ ଆରେଷ୍ଟ କରିଦେଲେ, ରଘୁନାଥ ଦାସଙ୍କୁ। କହିଲେ ତମର ଏମିତି ଏମିତି ହେଇଛି, ତମ ବାପା ଆସିଲେ ଆପେ ଆଉ ଅଙ୍କଲ ଆସିଲେ ଆପେ ଯିବେ, ତମେ ଚାଲ। ଏରକମ କରି କରି କିନ୍ତୁ ସେ ତାଙ୍କର ଏତେ ମାନେ ଇନଫ୍ଲୁଏନ୍ସ ହେଲା, ତାଙ୍କର ଏତେ ସିମ୍ପଲିସିଟି, ତାଙ୍କର କଥା, ତାଙ୍କର ବାର୍ତ୍ତା, ଏମିତି ମାନେ ବ୍ରାଦରହୁଡ, ମାନେ ଭାଇ ବନ୍ଧୁ ରକମ କଥାବାର୍ତ୍ତା କଲେ ଯେ କହିଲେ ଏଇଟା ଗୋଟେ ଛୋଟ ଜିନିଷ, ଏଇଟା ଆଜି ନହେଲେ କାଲି ସର୍ଟ ଆଉଟ୍ ହେଇଯିବ। କିନ୍ତୁ କାହିଁକି ଏମିତି ଏରେଷ୍ଟ ଫେରେଷ୍ଟ ଇଏ ହଉଛି, ଏଗୁଡା ସବୁ ମାନେ ଏତେ ସୁନ୍ଦର ଭାବରେ ତାଙ୍କୁ ବୁଝେଇ ଦେଲେ, ଯାହା ଫଳରେ ତାଙ୍କୁ ସେ ଏରେଷ୍ଟ ମଧ୍ୟ କଲେ ନାହିଁ। ମାନେ ତାଙ୍କର ସେତେବେଳକୁ କୃଷ୍ଣ ଭକ୍ତି ଆଗକୁ ବଢି ଯାଇଥିଲା। ଅନେକ ମାନେ ପାୱାର, ଯେମିତି ଆମର ଭକ୍ତିର ପାୱାର ସେ ବଢି ଯାଇଥିଲା, ଯାହା ଫଳରେ କି ସେ ତାଙ୍କର ଛାଡିକି ଗଲେ। ଏବଂ ତାଙ୍କ ପରେ ତାଙ୍କ ବାପା ଆସିକି ସବୁ କିଛି ସର୍ଟ ଆଉଟ୍ କରିଥିଲେ। ଆଉ ଆଉ ଗୋଟେ କଥା ତାଙ୍କର ହଉଛି, ମାନେ ସେଇ ଯେ କଣ ହେଇଥିଲା, ମାନେ ପାନିହାଟି ଚୂଡ଼ା ଦହି ଫେଷ୍ଟିଭାଲ, ପାନିହାଟି ଫେଷ୍ଟିଭାଲ। ଏଟା ଆମର ବିଖ୍ୟାତ ବିଖ୍ୟାତ ଜଣେ ମାନେ ଇଏ ଥିଲେ, ଚିପ୍ ରାଇସ୍ କୁହନ୍ତି ନା ପାନିହାଟି ଇଏ ଫେଷ୍ଟିଭାଲ ପ୍ରତ୍ୟେକ ବର୍ଷ ହୁଏ। ଆଉ ସେଇଠୁ ଆରମ୍ଭ ହେଇଥିଲା। କଣ ହେଇଥିଲା, ନିତ୍ୟାନନ୍ଦ ପ୍ରଭୁ ଥରେ କଣ କରିଥିଲେ, ତାଙ୍କର ସେଟା ପାଖ। ନିତ୍ୟାନନ୍ଦ ପ୍ରଭୁ କଣ କରିଥିଲେ, ତାଙ୍କର ମାନେ ଗ୍ରୁପ ଯୋଉ ସଂକୀର୍ତ୍ତନ ଗ୍ରୁପ, ଯୋଉମାନେ କି ହଣ୍ଡ୍ରେଡସ ଅଫ ଡିଭୋଟି, ସମସ୍ତଙ୍କୁ ନେଇକି କଣ କରିଥିଲେ, ଗୀତ ଗାଇ ଡ୍ୟାନ୍ସିଂ କରି, ମୃଦଙ୍ଗ ପ୍ଲେଇଂ, କରତାଲ ପ୍ଲେଇଂ କରିକିରି କରିକିରି ସେଠି ଯାଇକି ରହୁଥିଲେ। ସେଠି 2-3 ମାସ, 3 ମାସ ନା କେତେ ରହୁଥିଲେ, ବର୍ଷା ପାଗ। ତେଣୁ ସେଇ ଟାଇମରେ କଣ ହେଲା ଯେ ଇଏ ମଧ୍ୟ ଯାଇକି ସେଠି ପହଞ୍ଚିଲେ, ଆଉ ଯେ ତାଙ୍କ ସାଙ୍ଗରେ ଯୋଗ ଦେଲେ। କିଏ ନା ଆମର ଏଇ ଇଏ ହରିଦାସ ଠାକୁର, ନାଇଁ ସରି, ରଘୁନାଥ ଦାସ ଗୋସ୍ୱାମୀ ଯାଇ ପହଞ୍ଚି ତାଙ୍କ ସାଙ୍ଗରେ ଯୋଗ ଦେଲେ। ତାଙ୍କର ଯୋଗ ଦେବାରୁ ଅନେକ ତାଙ୍କର ଖୁସି ହେଲେ। ଖୁସି ହେଇକି ନିତ୍ୟାନନ୍ଦ ପ୍ରଭୁ ତାଙ୍କର
ପାଟିକୁ ନେଇକି ଆକୁ ଯେତେବେଳେ ଦେଖିଲେ କାହାକୁ ନା ଆମର ଇଏ ରଘୁନାଥ ଦାସ ଗୋସ୍ୱାମୀଙ୍କୁ ଦେଖିଲେ ନିତ୍ୟାନନ୍ଦ ପ୍ରଭୁ ତାପରେ ସେ ଇଏ କଣ କଲେ ନା ଦୂରରୁ ତାଙ୍କୁ ଭୂମିଷ୍ଠ ପ୍ରଣାମ କଲେ, ବହୁତ ଦୂରରୁ ଭୂମିଷ୍ଠ ପ୍ରଣାମ କରିକି ସେଠି ରହିଥିଲେ। କଲାରୁ ସିଏ ତାଙ୍କୁ ଡାକିଲେ, ତାଙ୍କୁ ଗୋଟେ ଟାଇଟେଲ କଲେ ଯେ ତୁ ଗୋଟେ ଚୋର, ୟୁ ଆର୍ ଏ ଥିପ୍। ଆଉ ତ ଏତେ ଦୂର ନମସ୍କାର କରୁଛୁ, ଏଇଟା ଭଲ କଥା ନାହିଁ, ତ ପାଖକୁ ଆଇ। ତାପରେ ସେ ତାଙ୍କୁ କହିଲେ ତମର ଏଟା ଗୋଟେ ପାନିସମେଣ୍ଟ ହବ, ଦଣ୍ଡ ମହୋତ୍ସବ ସେଟା କୁହାଯାଉଛି। ଦଣ୍ଡ ମହୋତ୍ସବ ମାନେ ସେଇଠି ସେ ତମେ ଏତେ ଦୂର ଜୁହାର ହେଲ, ତମକୁ ପାନିସମେଣ୍ଟ ମିଳିବ। କଣ ପାନିସମେଣ୍ଟ ମିଳିବ ନା ତମେ ଏ ଫେଷ୍ଟିଭାଲ ଯୋଉ ହଉଛି ଏଇଟା ଗ୍ରେଟ୍ ଫେଷ୍ଟିଭାଲରେ ପରିଣତ କରିବ। କାହିଁକି ନା ସେ ଲ୍ୟାଣ୍ଡଲର୍ଡ ଘର ଛୁଆ ନା, ତେଣୁ ସେ ପାଖରେ ମଧ୍ୟ ଘର, ତେଣୁ ସେଇ ଯେ କହିଲେ ସେଟା ସେ କଣ କଲେ ମାନେ ରଘୁନାଥ ଦାସ କଣ କଲେ, ତାଙ୍କର ସେ ଯୋଉ ଆସୋସିଏଟ ଥିଲେ, ତାଙ୍କର ଯୋଉ ସାର୍ଭେଣ୍ଟ ଥିଲେ, ତାଙ୍କୁ ପଠେଇକି ଆଉ ସେଇଠି ତାଙ୍କର ଘରୁ ଅନେକ ଅନେକ ମାନେ ଜିନିଷ ନେଇ ଆସିଲେ ଏବଂ ପାଖର ଜିନିଷ ଆଣିକି ଗ୍ରେଟ୍ ଫେଷ୍ଟିଭାଲ ମାନେ ବହୁତ ଉନ୍ନତ ଧରଣର ଫେଷ୍ଟିଭାଲ, ଚୂଡ଼ା ଦହିର ମାନେ ଚୂଡ଼ା ଦହି ଫେଷ୍ଟିଭାଲ, ଚୂଡ଼ା ଦହି ଆଉ ଏଇଟା ବହୁତ ବଡ଼ ବନେଇଲେ ଏବଂ ସେ କହିଲେ ଯେ ଏଇଟା ଦ୍ୱାରା ଆମର ଏଟା ବଢିବ ଏବଂ ଏଇଟା ଦିନକୁ ଦିନ ବଢି ଚାଲିବ। ମାନେ ସେଠି ବନେଇଲେ ଏବଂ ଖାଇଲେ ପିଇଲେ ମସ୍ତିରେ ରହିଲେ। ତାପରେ ସେ କଣ କଲେ, ସେ ତାଙ୍କୁ ଯୋଉ ଡେଭୋଟି ଥିଲେ, ଡେଭୋଟି ମାନଙ୍କ ଦ୍ୱାରା ସେ ଅନେକ ଜିନିଷ ବନେଇକି ସମସ୍ତଙ୍କୁ ବିତରଣ କରିଥିଲେ ଏବଂ ଶେଷରେ ତାଙ୍କର ମାନେ କଏନ୍ସ ଆଉ ଜୁଏଲେରୀ ମଧ୍ୟ ଦାନ କରିଥିଲେ ଏଇ ଡେଭୋଟି ମାନଙ୍କର। କିଏ ନା ଆମର ରଘୁନାଥ ଦାସ ଗୋସ୍ୱାମୀ। ତାପରେ ସେଇଠୁ ସେଇ ତାକୁ ଦଣ୍ଡ ମହୋତ୍ସବ କହନ୍ତି, ପାନିସମେଣ୍ଟ ମହୋତ୍ସବ। ଦଣ୍ଡ ମହୋତ୍ସବ ମାନେ ଚୂଡ଼ା ଦହି ଫେଷ୍ଟିଭାଲ ବା ଚୂଡ଼ା ଦହି ଫେଷ୍ଟିଭାଲ କୁହନ୍ତି। ତାପରେ କଣ ହେଇଥିଲା ଯେ ଫାଇନାଲ ଏସ୍କେପ, ତାଙ୍କ ଘର ଛାଡି ଆଉ ଥରେ ପଳେଇଲେ। କେତେବେଳେ ପଳେଇଲେ, ଏଇଟା ତ ହେଲା ଚୂଡ଼ା ଦହି ଫେଷ୍ଟିଭାଲ ହେଲା, ଆସିଲେ ପୁଣି କଣ ହେଲା ତାଙ୍କର ମାନେ ଶେଷ ତାଙ୍କ ଘରୁ ଛାଡିକି ପଳେଇଥିଲେ। କେତେବେଳେ ନା ଯେତେବେଳେ ସେ ତାଙ୍କ ଘରେ ବହୁତ ବଡି ଗାର୍ଡ, ତାଙ୍କର ବାପା ଛାଡନ୍ତିନି, ସବୁବେଳେ ପାରମିସନ ମଧ୍ୟ ଦିଅନ୍ତିନି ସବୁ ଜାଗାକୁ ଯିବା ପାଇଁ, ତାଙ୍କୁ ମାନେ ବଡି ଗାର୍ଡ ଚାରିଆଡେ ଇଏ କରି ରଖନ୍ତି, ତାଙ୍କ ତତ୍ତ୍ୱାବଧାନ ରଖନ୍ତି। ତେଣୁ ସେ କଣ କରିଥିଲେ, ଥରେ ତାଙ୍କର ଫ୍ୟାମିଲି ଫ୍ୟାମିଲି ପୂଜାରୀ, ତାଙ୍କ ନାଁ ହଉଛି ଯଦୁନନ୍ଦନ ଆଚାର୍ଯ୍ୟ। ଫ୍ୟାମିଲି ପୂଜାରୀ ସେ ତାଙ୍କ ସାଙ୍ଗରେ ସନ୍ଧ୍ୟାବେଳେ ଯାଇଥିଲେ ପୂଜା କରିବା ପାଇଁ, ବଡି ଗାର୍ଡ, ବହୁତ ଗାର୍ଡ ଥାନ୍ତି ସବୁବେଳେ। ଯେ ଇଏ ତ ଗୋଟେ ସନ୍ନ୍ୟାସୀ ପଳେଇବ, ଛୁଆ ବେଳୁ ତାର ଏମିତି ସବୁ ଇଏ ଅଛି, ମାନେ କାଲଚାର ଦେଖାଯାଉଛି, ତେଣୁ ସେ ପଳେଇବ ବୋଲି ତାଙ୍କୁ ବହୁତ ବଡି ଗାର୍ଡ ଦେଇଥାନ୍ତି। ତାଙ୍କର କଣ କଲେ, ପୂଜା କରିବା ପାଇଁ ଗୋଟେ ମନ୍ଦିର ଗଲେ ଏବଂ ସେଇଠି ସେ ପୂଜା ଆରାଧନା କରିବାକୁ ଲାଗିଲେ। ଯେତେବେଳେ ଲାଗିଲେ, ମନ୍ଦିର ଭିତରେ ଆଉ ଗାର୍ଡ ତ ଚାରି ପଶୁଥିବେ, ସେ ଅନେକ ଅନେକ ମାନେ ଗାର୍ଡ ତ ଗାର୍ଡିଂ କରୁଥିଲେ, କିନ୍ତୁ ଟିକେ ଧୀରେ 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 ରାତି ହେଲାଣି। ଆଉ ରାତି ହେଲାରୁ କଣ ହେଲା ଯେ ପୁରୋହିତ ଯିଏ ପୂଜା କରୁଥିଲେ ଟିକେ ଅନ୍ୟମନସ୍କ ଦେଖିକି ଇଏ ସେଇଠି ଚମ୍ପଟ ମାନେ ପଳେଇ ଗଲେ। ସେ ପଳେଇ ଗଲେ କୋଉଠିକି ନା ଆଉ ତାଙ୍କର ପତା ମିଳିଲା ନାହିଁ। ସେ କଣ କଲେ, ଚାଲି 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 30 ମାଇଲ କହୁଛନ୍ତି, 30 ମାଇଲ ଚାଲିକି ଗଲେ। ତାପରେ ଥକି ଗଲା ଗୋଟେ ଜାଗାରେ ଶୋଇପଡିଲେ। ପୁଣି ଏଇରକମ କରି କରି 12 ଦିନ ତକ ସେ ଯାତ୍ରା କରିଥିଲେ। ସେ ଜାଣିଥିଲେ ପୁରୀ ଯିବେ, ପୁରୀ ଯୋଉ ଜଗନ୍ନାଥ ମହାପ୍ରଭୁଙ୍କର ଆମର ଇଏ ରଥଯାତ୍ରା ହଉଛି, ସେଇଠିକି ଯିବେ। ସେଠି ଅନେକ ମାନେ ଅନେକ ଅନେକ ବୈଷ୍ଣବ ମାନଙ୍କ ଦର୍ଶନ ହବ। ଆଉ ଆମର କଣ ହବ ନା ନିତ୍ୟାନନ୍ଦ ପ୍ରଭୁ ଆଉ ଯୋଉ ଚୈତନ୍ୟ ମହାପ୍ରଭୁଙ୍କର ମଧ୍ୟ ଦର୍ଶନ ହବ, ତାଙ୍କର ଆଶୀର୍ବାଦ ମିଳିବ, ଏଇ ଭାବିକି ସେ ମାନେ ସେଇ ଘରୁ ଛାଡିକି ପଳେଇଲେ। ଆଉ ଘରୁ ଛାଡି ପଳେଇଲେ, ସେଠି ଯାଇକି ପହଞ୍ଚିଲେ। ଆଉ ଯାଇ ପହଞ୍ଚିଲା ପରେ
ଦେଖିଲେ ଯେ ଚୈତନ୍ୟ ମହାପ୍ରଭୁ ପାଦ ତଳେ ଯାଇ ପଡ଼ିଗଲେ ଯେ ତାଙ୍କ ମାନେ ଏତେ ଦିନ ହେଲା 12 ଦିନ ହେଲା ରାସ୍ତାରେ ଚାଲି ଚାଲି ସେଥିରେ ବଣ ଜଙ୍ଗଲ ଭିତରେ ଚାଲି ଚାଲି କେତେ କଷ୍ଟ ସହ୍ୟ କରିକି ଆଉ କହୁଛନ୍ତି ଯେ ସେ ମାତ୍ର 3 ଦିନ ସେ ଖାଇଥିଲେ ରାସ୍ତାରେ 12 ଦିନରୁ ତାପରେ ସେ ପହଞ୍ଚିଲା ବେଳକୁ ସେ ଚୈତନ୍ୟ ମହାପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ କଣ୍ଢେଇ ପକେଇଲେ କାହିଁକି ନା ସେ ଆଗରୁ ଜାଣିଥିଲେ ମିଶିଥିଲେ ତେଣୁ ଆଉ ଇଏ ନିତ୍ୟାନନ୍ଦ ପ୍ରଭୁଙ୍କର ମଧ୍ୟ ସେ ଆଶୀର୍ବାଦ ପ୍ରାପ୍ତ କରିକି ସେଇଠି ରହିଲେ ସେ ଇଏ ପୁରୀରେ ତାପରେ ଅନେକ ଅନେକ ବୈଷ୍ଣବ ମାନଙ୍କ ସାଙ୍ଗରେ ମିଶିଲେ ଏବଂ ସେଇଠି ଆମର ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ତାଙ୍କର ଯୋଉ ପର୍ସନାଲ ଆସିଷ୍ଟାଣ୍ଟ କନଫିଡେନ୍ସିଆଲ ସେକ୍ରେଟାରୀ କହୁଛନ୍ତି ସେ କଣ କଲେ ତାଙ୍କୁ ସେଥିରେ ତାଙ୍କ ନାଁ ହଉଛି ସ୍ୱରୂପ ଦାମୋଦର ସ୍ୱରୂପ ଦାମୋଦରଙ୍କ ତତ୍ତ୍ୱାବଧାନରେ ତାଙ୍କୁ ଛାଡ଼ିଲେ କହିଲେ ଇଏ ତମର ପୁଅ ରକମ ଆଜିଠୁ ରହିଲା ଆଉ ତାଙ୍କର ସବୁ କିଛି ତମେ ବୁଝ ତେଣୁ ସ୍ୱରୂପ ଦାମୋଦର ତାଙ୍କୁ ଶିକ୍ଷା ଦେଲେ ଏବଂ ଲାଷ୍ଟରେ ତାଙ୍କ ଦୀକ୍ଷା ଦେଇଥିଲେ ତାପରେ ସେ କଣ କଲେ କିଛି ଦିନ ପରେ ତାଙ୍କ ଘରେ ଏଇ ସବୁ ଖବର ମିଳିଗଲା ଯେ ସେ ପୁରୀ ପଳେଇ ଯାଇଛନ୍ତି ଆଉ ପୁରୀରେ ତେଣୁ ତାଙ୍କର ପୁରୀ ପଳେଇ ଯାଇଛନ୍ତି ଆଉ ସେ ଏତେ ମାନେ ନୈଷ୍ଠିକ ବୈଷ୍ଣବ ହେଇଛନ୍ତି ଯେ ଆଉ ଘର ଦ୍ୱାର ଜିନିଷ ସବୁ ଛାଡ଼ି ଛୁଡ଼ାକି ସେ ଯାଇକି ପୁରୀ ମଠରେ ଅଛନ୍ତି ତାପରେ ଏମିତି ହେଇକି ତେଣୁ ତାଙ୍କର ବାପା କଣ କଲେ ତାଙ୍କ ପାଇଁ ଅନେକ ଧନ ଦୌଲତ ପଠାଇଲେ ସେଠିକୁ ଆଉ ତାଙ୍କ ପାଇଁ ଗାର୍ଡ ମଧ୍ୟ ପଠେଇଲେ ଆଉ ତାଙ୍କ ପାଇଁ ମାନେ ପଣ୍ଡିତ ମଧ୍ୟ ପଠେଇଲେ ବ୍ରାହ୍ମଣ କହିଲେ ତମେ ସେ ତ ବୈଷ୍ଣବ ଇଏ ହେଲାଣି ମାନେ ଚୈତନ୍ୟ ମହାପ୍ରଭୁ ଆଉ ନିତ୍ୟାନନ୍ଦ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରି ତ ହେଲାଣି ଆଉ ପ୍ରାୟ ଆସିବ କି ନାହିଁ ତେଣୁ ତାଙ୍କ ପାଇଁ ଖାଇବା ପିଇବା ବନେଇବା ପାଇଁ ବ୍ରାହ୍ମଣଙ୍କୁ ପଠେଇଲେ ଆଉ ସେ ସେଇଠି ଜିନିଷ ମଧ୍ୟ ପଠେଇଲେ ଅନେକ ଗିଫ୍ଟ ପଠେଇଲେ କିନ୍ତୁ ପ୍ରଥମ ସେ ତାହା ଗ୍ରହଣ କରିନଥିଲେ କହିଲେ ନା ନା ଏଗା ମୋ ଦରକାର ନାହିଁ ତାପରେ କିନ୍ତୁ ତାଙ୍କର ଯୋଉ ବାପାଙ୍କର ଆଉ ଘରର ଟିକେ ମୋହ ମାୟା ଥିଲା ତେଣୁ ସେ କଣ କଲେ ଯେ ସେଗୁଡ଼ା ଗିଫ୍ଟ ଗୁଡ଼ା ନେଲେ ଆଉ ନେଇକି ସେ ଚୈତନ୍ୟ ମହାପ୍ରଭୁଙ୍କର ମାନେ କାମରେ ଲଗେଇଲେ ନିଜ ପାଇଁ କିଛି ଖର୍ଚ୍ଚ କଲେନି ତାଙ୍କ କାମରେ ଲଗେଇଲେ ଏହିପରି ସେ 2 ବର୍ଷ ମାତ୍ର ତାଙ୍କର ସେଇ ଧନ ଦୌଲତ ରିସିଭ କରିଥିଲେ ତାପରେ ଚୈତନ୍ୟ ମହାପ୍ରଭୁ କଣ କରିଥିଲେ ତାଙ୍କର ଏହି ସବୁ ମାନେ ତ୍ୟାଗ ଦେଖିକି ଏଇ ସବୁ ତ୍ୟାଗ ଦେଖିକି କଣ କରିଥିଲେ ତାଙ୍କୁ 2ଟି ଉପହାର ଦେଇଥିଲେ ଯେ ତାଙ୍କ ପର୍ସନାଲ ଉପହାର ଦେଇଥିଲେ କଣ ନା ଗୋଟେ ଷ୍ଟୋନ ଫ୍ରମ ଗୋବର୍ଦ୍ଧନ ହିଲ୍ ବୃନ୍ଦାବନର ଗୋବର୍ଦ୍ଧନ ହିଲ୍ ଷ୍ଟୋନ ଗୋଟେ ଦେଇଥିଲେ ଆଉ ଗୋଟେ ଦେଇଥିଲେ ଛୋଟ ଶଙ୍ଖର ମାଳା ଛୋଟ ଛୋଟ ଶଙ୍ଖ ମୋର ମାଳା ଦେଇଥିଲେ ସେ ପୁରୀ ମନ୍ଦିର ପାଖରେ କେତେ ବଡ଼ଦାନରେ ମିଳେ ସେଇ ରକମ ସେଠି ମିଳୁଥିଲା ସେ ଆଣିଥିଲେ ସେଇଟା ଦେଇଥିଲେ ତେଣୁ ତାଙ୍କର ଏଇ ଯୋଉ ସ୍ପିରିଚୁଆଲ ପାୱାର ଦେଖିକି ଚୈତନ୍ୟ ମହାପ୍ରଭୁ ଖୁସି ହେଇକି ଏଇ ଗିଫ୍ଟ ଦେଇଥିଲେ ତାପରେ ସେ ପୁରୀରେ କଣ କରିଥିଲେ ନା 16 ବର୍ଷ ପର୍ଯ୍ୟନ୍ତ ରହିଥିଲେ ଚୈତନ୍ୟ ମହାପ୍ରଭୁ ଆଉ ନିତ୍ୟାନନ୍ଦ ପ୍ରଭୁଙ୍କର ସାନ୍ନିଧ୍ୟ ପାଇ କି ରହିଥିଲେ ଯେତେବେଳେ ଚୈତନ୍ୟ ମହାପ୍ରଭୁ ମାନେ ଅପ୍ରକଟ ହେଲେ ସେତେବେଳେ ସେ କହିଯାଇଥିଲେ ଯେ ତମେ ବର୍ତ୍ତମାନ ଆଉ ଘରକୁ ତ ଯିବନି ହେଲେ ତମେ ଗୋଟେ କାମ କର ତମେ ଯାଅ ବୃନ୍ଦାବନ ଧାମ ଯାଅ ବୃନ୍ଦାବନ ଧାମରେ ଯାଇକି ସେଇଠି ଆମ ରୂପ ଗୋସ୍ୱାମୀ ଏବଂ ସନାତନ ଗୋସ୍ୱାମୀ ତାଙ୍କର ଯୋଉ ଇଏ କାମ କରୁଛନ୍ତି ମନ୍ଦିର ରିନୋଭେସନ କରୁଛନ୍ତି ମନ୍ଦିର ଫାଇଣ୍ଡ ଆଉଟ କରୁଛନ୍ତି ତାଙ୍କର ଅନେକ ବୈଷ୍ଣବ ପରମ୍ପରାର ଫିଲୋସଫି କାଢିକି ପୁସ୍ତକ ରଚନା କରୁଛନ୍ତି ତାଙ୍କୁ ସାହାଯ୍ୟ କରିବ ତେଣୁ ସେଇଠୁ ସେ ଗଲେ କୋଉଠି ବୃନ୍ଦାବନ ଧାମରେ ଯାଇକି ସେ କଣ କରିଥିଲେ ନା ରାଧାକୁଣ୍ଡ ପାଖରେ ସେ ମାନେ ରହୁଥିଲେ ସେତେବେଳେ ରାଧାକୁଣ୍ଡ ଶ୍ୟାମକୁଣ୍ଡ ଛୋଟିଆ ଛୋଟିଆ ପୋଖରୀ ଥିଲା ଅଳ୍ପ ଛୋଟିଆ ଆଉ ସେଥିରେ
କୁଣ୍ଡ ତ କହୁଥିଲେ କିନ୍ତୁ ଅଳ୍ପ ଛୋଟ ଛୋଟ ଇଏ ପୋଖରୀ ରକମ ଛୋଟ ଛୋଟ ଥିଲା। ତେଣୁ ଇଏ ଆମର କଣ କଲେ, ରଘୁନାଥ ଦାସ ଗୋସ୍ୱାମୀ ଥରେ ସେ ଭାବିଲେ ଏଇଗୁଡାକୁ ଭଲ କି ବଡ କରିବା, ମାନେ ବଡ କରିବା ଭଲ, ମାନେ ରିନୋଭେସନ ବଡ କରିକି ତାଙ୍କ ଲୋକଙ୍କୁ ଆଟ୍ରାକ୍ସନ ହବ, ପରେ ଆସିବେ ଲୋକ ଦେଖିବେ। ସେ କାହିଁକି କହିଥିଲେ ନା, ଚୈତନ୍ୟ ମହାପ୍ରଭୁ ତମେ ଯାଅ ସେଠି ତାଙ୍କୁ ସାହାଯ୍ୟ କରିବ, ଏରକମ ଅନେକ ଅନେକ ଲୁପ୍ତ ପ୍ରାୟ ମନ୍ଦିର ଅଛି, ଅନେକ ଅନେକ ଏରକମ ରାଧାକୁଣ୍ଡ ମଧ୍ୟ ଠିକ ଭାବରେ ନାହିଁ। ତେଣୁ ତାଙ୍କୁ ସବୁ ଇଏ ରିନୋଭେସନ କରିବ, ତାଙ୍କୁ ସବୁ ମାନେ ତିଆରି କରିବ, ଏଇରକମ କରିକି ସେ ତାଙ୍କୁ ପଠେଇଥିଲେ। ତେଣୁ ଇଏ ତାଙ୍କର ସେ କଥା ନେଇକି ସେଇଠି ରହିକି ଥରେ ମାନେ ଚିନ୍ତା କରିଥିଲେ ସବୁବେଳେ କେମିତି କରାଯିବ, କେମିତି କରାଯିବ। ଏଇ ସମୟରେ, ସେ ସମୟରେ ଠିକ ଏଇ ସମୟରେ ଅନେକ ଅନେକ ଚିନ୍ତା କରୁଥିଲେ, ସବୁବେଳେ ତପସ୍ୟା ବି କରୁଥିଲେ। ତପସ୍ୟା ମାନେ କଣ, ଆମର ଚାଣ୍ଟିଂ କରୁଥିଲେ, ବହୁତ ଦିନ ରାତି ଚାଣ୍ଟିଂ କରି ଭଗବାନଙ୍କ ନାଁରେ କହୁଥିଲେ ଯେ ଏଇରକମ କେମିତି କରାଯିବ, କଣ କରାଯିବ ଉପାୟ। କିନ୍ତୁ ତାଙ୍କ ପାଇଁ ବହୁତ ଧନ ଦରକାର, ସେ ଧନ କେଠି ଆସିବ, ଏ ଚିନ୍ତା କରୁଥିଲେ। ଯାହା ହଉ ଠିକ ସେଇ ଟାଇମରେ ଆମର ହିମାଳୟ ପାଖରେ ବଦ୍ରିକାଶ୍ରମ ରେ ବଦ୍ରି ନାରାୟଣ ଅଛନ୍ତି। ସେଇଠି ଜଣେ ସେଠ କଣ କରିଥିଲେ, ସେଠ ମାନେ ଲ୍ୟାଣ୍ଡର ବହୁତ ମାନେ ଧନଶାଳୀ ବ୍ୟକ୍ତି, ସେ ସେଠି ଯାଇକି ପୂଜା କରିଥିଲେ, ଆଉ ଅନେକ ଧନ ସେଇ ବଦ୍ରିକାଶ୍ରମରେ ବଦ୍ରି ନାରାୟଣଙ୍କୁ ଦାନ କରିଥିଲେ। ତାପରେ ସେ ଯେତେବେଳେ ସେଇ ସେଟ ରାତିରେ ଶୋଇଥିଲେ, ସେଇଠି ବଦ୍ରି ନାରାୟଣ ତାଙ୍କୁ କହିଲେ, ସ୍ୱପ୍ନରେ ଆସିଲେ ଏବଂ କହିଲେ ତମେ ଯାଅ, ତମେ ବ୍ରଜଭୂମିକୁ ଯାଅ, ବ୍ରଜଭୂମିରେ ତମେ ଆମର ଅଛନ୍ତି ରଘୁନାଥ ଦାସ ଗୋସ୍ୱାମୀ, ତାଙ୍କୁ ଏଇ ତମର ଉପହାର ଦିଅ, ତମର ଧନ ଦିଅ। ଆଉ ସେ ମାନେ ଖୋଜୁଛନ୍ତି ପଇସା ପତ୍ର, ଆଉ ତମେ ପ୍ରଥମେ ତାଙ୍କୁ କହିଲେ ସେ ନେବେ ନାହିଁ, କିନ୍ତୁ କହିବ ଯେ ରାଧାକୁଣ୍ଡ ଶ୍ୟାମକୁଣ୍ଡ ପାଇଁ ଏଇ ପଇସା ଖର୍ଚ୍ଚ କରିବ, ଆଉ ଏଟା ଆମେ ମାନେ ମୋ କଥା କହିବ, ଏବଂ ଇଏ ଆମର ଚୈତନ୍ୟ ମହାପ୍ରଭୁଙ୍କର କଥା କହିବ, ରିମାଇଣ୍ଡ କରିଦବ, ତାହେଲେ ସେ ଆକ୍ସେପ୍ଟ କରିବେ। ସେ କହିଲାରୁ ସେ କଣ କଲେ ନା, ସେ ଶୁଣିଲା ପରେ ସେ ତାକୁ ଆକ୍ସେପ୍ଟ କଲେ। କିଏ ନା, ଆମର ରଘୁନାଥ ଦାସ ଗୋସ୍ୱାମୀ ସେୟା ପାଇଲେ, ଏବଂ ସେଇଠି ରାଧାକୁଣ୍ଡ କୁ ରେନୋଭେସନ କଲେ। ବହୁତ ବଡ, ଆଜିକାଲି ଯୋଉ ଆପଣ ରାଧାକୁଣ୍ଡ ଶ୍ୟାମକୁଣ୍ଡ ଦେଖୁଛନ୍ତି, ସେଇଟା ତାଙ୍କରି ଦ୍ୱାରା 1500 ଖ୍ରୀଷ୍ଟାବ୍ଦରେ ହେଇଛି। ଏବଂ ତାକୁ ମାନେ ସେଠି ରାଧାକୁଣ୍ଡ ଶ୍ୟାମକୁଣ୍ଡରେ ତାଙ୍କୁ ସୁନ୍ଦର ଭାବରେ ରିନୋଭେସନ କଲେ। ଏବଂ ଦେଖୁଥିବେ ଯାଇକି ଆଜିକାଲି ତାଙ୍କର ଏଇସବୁ କାମ ପାଇଁ ସେ ସେଠି ବିଖ୍ୟାତ ହେଇଗଲେ। ତାପରେ ସେ କଣ କଲେ, ରାଧାକୁଣ୍ଡ ପାଖରେ ଦେଖିବେ ଯେ ପାଞ୍ଚଟି ବୃକ୍ଷ ଅଛି, ଆଜିକାଲି ବି ଅଛି, ସେ ପାଞ୍ଚ ପାଣ୍ଡବଙ୍କ ନାଁରେ ଅଛି, ପାଞ୍ଚ ପାଣ୍ଡବ ସେଥିରେ ଅଛନ୍ତି। ସେ ଯେତେବେଳେ ତାଙ୍କୁ କହିଥିଲେ ଯେ ଏଇଟା ରିନୋଭେସନ ହଉଛି, ଏଇ ଯେ ଗଛ ଗୁଡା କାଟା ଯିବ, କିନ୍ତୁ ସେଇ ରାତିରେ ସେଦିନ ସେ ରୂପ ଆମର ରଘୁନାଥ ଦାସ ଗୋସ୍ୱାମୀଙ୍କୁ ସ୍ୱପ୍ନ ଆସିଲା, ନା ଏଇଗୁଡା କାଟିବ ନାହିଁ, ଏଗୁଡା ତାଙ୍କର ସନ୍ତକ ଅଛନ୍ତି ପାଞ୍ଚଟି ବୃକ୍ଷ, ଏବଂ ସେ ପାଞ୍ଚଟି ବୃକ୍ଷ ଆଜି ମଧ୍ୟ ରହିଛନ୍ତି। ତାହେଲେ ସେଟାରେ ପାଖରେ କଣ ହଉଛନ୍ତି, ଅଷ୍ଟ ସଖୀ ଯୋଉ ଆମର ରାଧା ମାଧବ ପାଖରେ ଅଷ୍ଟସଖୀ ଅଛନ୍ତି, ତାଙ୍କର ମଧ୍ୟ ସେଥିରେ ଅଷ୍ଟସଖୀ ମାନଙ୍କର ପ୍ରତିମୂର୍ତ୍ତି ରହିଛି ରାଧାକୁଣ୍ଡ ପାଖରେ। ଏଇରକମ ମାନେ ସେଇଗୁଡା ସେ ସ୍ଥାପନ କରିଥିଲେ ନା। ତାପରେ ଏଇ ସବୁ କଥା ଜାଣିଲା ପରେ, ସେ ଗଲା ପରେ ସେ ଥରେ କଣ କରିଥିଲେ, ବହୁତ ଜୋରସୋର ମାନେ ଖରା ଦିନରେ ଖରା ହଉଥିଲା ବହୁତ ବହୁତ, ତେଣୁ ସେଇ ଟାଇମରେ ସେ କଣ କରିଥିଲେ ଯେ ଏଇ ସ୍କଚିଂ ସାନ ହିଟରେ ମଧ୍ୟ ସେ ଭଜନ କରୁଥିଲେ। ତାଙ୍କ ନିଜ ପାଇଁ ସେ ଗୋଟେ କୁଟୀର ମଧ୍ୟ ତିଆରି କରିନଥିଲେ, ନିଜ ପାଇଁ କିଛି କରିନଥିଲେ। ଏତେ ବଡ
ମାନେ ଜମିଦାର ଘରର ଲୋକ ଏତେ ବଡ଼ ଇଏ କିନ୍ତୁ ସେ କିଛି କରିନଥିଲେ ଏତେ ପଇସା ଆସୁଥିଲା ସେ ରାଧାକୁଣ୍ଡରେ ସବୁ ସାମକୁଣ୍ଡରେ ୟୁଜ୍ କରୁଥିଲେ ତାପରେ ତାଙ୍କ ପାଇଁ କରିନଥିଲେ ତେଣୁ ରାଧାରାଣୀ ତଣ ଖୁସି ହେଇକି ଥରେ କଣ କରିଥିଲେ ଯେ ସିଏ ଏଇ ସ୍କର୍ଚିଂ ସନ୍ରେ ଏଇ ସ୍କର୍ଚିଂ ମାନେ ପ୍ରବଳ ଖରାରେ ସେ କଣ କରିଥିଲେ ନା ସେ ନିଜର ଘର ତ ନଥିଲା ତେଣୁ ଆଜି ଏଇ ଗଛ ତଳେ କାଲି ସେଇ ଗଛ ତଳେ ସେଇ ଗଛ ତଳେ ଏମିତି ସେ ରାତି ବିତଉଥିଲେ ରାଧାକୁଣ୍ଡ ପାଖରେ ତାପରେ ଥରେ କଣ ହେଇଥିଲା ନା ସେଇ ଖରାରେ ବସିକି ସେ କଣ କରୁଥିଲେ ବହୁତ ଖରା ସେ ବହୁତ ମାନେ ସେଠି ବସିକି ସେ ଜପ କରୁଥିଲେ ମାନେ ସେ ସବୁବେଳେ କୀର୍ତ୍ତନ କରୁଥିଲେ ଆଉ ସେଇ କୀର୍ତ୍ତନ ଦେଖିକି ସେ ଖରାରେ ଦେଖି ରାଧାରାଣୀ ନିଜେ ଯାଇକି ତାଙ୍କର ଶାଢୀର ଯୋଉ ଛାୟା କରିକି ତାଙ୍କୁ ରଖିଥିଲେ ଏଇ ରକମ ଥରେ ଦୁଇଥର ଦେଖିଲା କଲା ପରେ ଅନ୍ୟ ଡେଭୋଟି ମାନେ ତାଙ୍କୁ ଦେଖିକି କଣ କଲେ ଯେ ଏମିତି ଏମିତି ଚାଲିଛି ତେଣୁ ତାଙ୍କୁ ଗୋଟେ ଇଏ କରିଦେଲେ ତାଙ୍କର ଭଜନ କୁଟୀର ଆଜି ମଧ୍ୟ ସେ ଭଜନ କୁଟୀର ସେଇ ରାଧା କୁଣ୍ଡ ପାଖରେ ଅଛନ୍ତି ତାହେଲେ ଏଇ ସବୁ ସେ ମାନେ ଫେମସ ଜିନିଷ ସେ ରାଧାକୁଣ୍ଡ ଶ୍ୟାମକୁଣ୍ଡ କରିକି ତାପରେ ରୂପ ଗୋସ୍ୱାମୀ ଏବଂ ସନାତନ ଗୋସ୍ୱାମୀଙ୍କର ତାଙ୍କର ଯୋଉ ଉଦ୍ଦେଶ୍ୟ ସାଧନ କରିବାକୁ ମଧ୍ୟ ସେ ହେଲ୍ପ କରିଥିଲେ ତାହେଲେ ଏଇଠି ଆମେ ଜାଣିବା ଯେ ଅନେକ ଅନେକ ସେ ନିଜର ସାକ୍ରିଫାଇସ୍ କରି ନିଜର ମାନେ ବଳିଦାନ ଦେଇ ନିଜର ନିଜକୁ ମାନେ ଭଗବାନଙ୍କୁ ସମର୍ପଣ କରି ସେ ନିଜେ ଭଜନ କରୁଥିଲେ ଏବଂ ସବୁବେଳେ ଭଜନ କରୁଥିଲେ ଦିନ ରାତି 24 ଘଣ୍ଟା କହିଲେ ଚଳେ ମାନେ ସେ ଭଜନ କରୁଥିଲେ ଅଳ୍ପ ଟିକେ ଶୋଉଥିଲେ ଏବଂ ଭଜନ କରୁଥିଲେ ସବୁବେଳେ ତେଣୁ ତାଙ୍କର ରାଧାକୁଣ୍ଡ ଆଉ ଗୋଟେ କହୁଛି ଗୋବିନ୍ଦଜୀ ଟେମ୍ପଲରେ ସେ କଣ କରିଥିଲେ ତାଙ୍କର ରଘୁନାଥ ଦାସ ଗୋସ୍ୱାମୀ ଟୁ ବରିଆଲ ମାନେ ସମାଧି ଅଛି ଗୋଟେ ଅଛି ରାଧାକୁଣ୍ଡରେ ଆଉ ଗୋଟେ ଅଛି ଗୋବିନ୍ଦଜୀ ଟେମ୍ପଲ ପାଖରେ ଆଉ କୃଷ୍ଣ ଲୀଳାରେ ଆମର କୃଷ୍ଣ ଲୀଳାରେ ଏଇ ତାଙ୍କ ନାମ କଣ ଅଛି ରସ ବା ରତି ମଞ୍ଜୁରୀ କୃଷ୍ଣ ଲୀଳା ବହିରେ ତାଙ୍କର ନାଁ ଦିଆଯାଇଛି ତାହେଲେ ଆଜି ଏଇଠି ଆମେ ତାଙ୍କ ବିଷୟରେ ଏତିକ ଜ୍ଞାନ ନବା କେତେ ବଡ ଡେଭଟି କେତେ ବଡ ମାନେ ତ୍ୟାଗୀ କେତେ ବଡ ମାନେ ମହାନ ଥିଲେ ରଘୁନାଥ ଦାସ ଗୋସ୍ୱାମୀ ତାଙ୍କର ତିରୋଭାବ ଦିବସ ହଉଛି 4 ତାରିଖରେ ଏଇ 4 ଅକ୍ଟୋବରରେ କିନ୍ତୁ ଆଜି କାହିଁ କୁହାହଉଛି ନା ଏଇ ସପ୍ତାହ ଯାକ ସେଦିନ 3 ଜଣ ରଘୁନାଥ ଦାସ ଗୋସ୍ୱାମୀ ରଘୁନାଥ ଭଟ୍ଟ ଗୋସ୍ୱାମୀ ଆଉ କବିରାଜ ଦାସ ଗୋସ୍ୱାମୀ ଏପିଆରାନ୍ସ ଡେ ତେଣୁ 3 ଜଣଙ୍କର ଅଛି ନା ତେଣୁ ଜଣ ଜଣଙ୍କୁ ନିଆଯିବ ତେଣୁ ଆଜି ମତେ ଦିଆହେଇଛି ରଘୁନାଥ ଦାସ ଗୋସ୍ୱାମୀର ବାରେମେ କହିବା ପାଇଁ ଆକ୍ଚୁଆଲି 4 ତାରିଖ ଦିନ ହବ 4 ଅକ୍ଟୋବର ହରେ କୃଷ୍ଣ ଆଜି କଥାକୁ ଏଠାରେ ବିରାମ ଦେବା रघुनाथ दास गोस्वामी की जय हरे कृष्ण कार की क्वेश्चन थे रखा